ଗପଟିର ନାଁ ଆପଏଣ୍ଟମେଣ୍ଟ। ଲେଖିଛନ୍ତି ପ୍ରଫେସର ବୀରେନ୍ଦ୍ର ନାୟକ। ଅଶ୍ରୁମୋଚନଙ୍କର ନିର୍ଜୀବ ଶରୀରକୁ ସେମାନେ ବିଛଣା ଉପରେ ଚଟାଣରେ ଶୋଇଦେଇଥିଲେ ଓ ଚାରିପଟେ ବସି ଅଶ୍ରୁ ଗଡ଼ଉଥିଲେ। ମଝିରେ ମଝିରେ ସାନ ଝିଅ କାନ୍ଦଣା ସଭିଙ୍କର କୋହକୁ ବଢ଼ାଇ ଦେଉଥିଲା। ମୁଁ ଅଶ୍ରୁ ସମ୍ବରଣ କରି କାନ୍ଥକୁ ଆଉଜି ବସିଥିଲି। ଅଶ୍ରୁମୋଚନ ମୋର ବନ୍ଧୁ ଥିଲା ପଢ଼ିବା ଦିନରୁ। ମୋର ସହକର୍ମୀ ହେଲା ଅଧ୍ୟାପକ ଜୀବନରେ। ଅବସର ନେଲା ପରେ ଆମେ ରହିଲୁ ପାଖାପାଖି ଘର ପରି, କିନ୍ତୁ ଏପରି ହଠାତ୍ ଚାଲିଯିବ ମୁଁ ଭାବିପାରୁନଥିଲି। ସେ ବିବ୍ରତ ଥିଲା ତାର ପେନ୍ସନ୍ କାଗଜ ଉପରେ ଅଧିକାରୀଙ୍କ ନିଷ୍ପତ୍ତିରେ ବିଳମ୍ବ ହେବାକୁ ନେଇ। ସରକାରୀ କଳରେ ଏପରି ବିଳମ୍ବ ଅସ୍ୱାଭାବିକ ନୁହେଁ ବୋଲି ମୁଁ ବୁଝାଇଛି ତାକୁ, କିନ୍ତୁ ଦରମା ବନ୍ଦ ହେବା ପରେ ଘର ଚଳାଇବାର କଷ୍ଟ ବୋଧହୁଏ ତାକୁ ବାଧୁଥିଲା। ମୁଁ ଜାଣିଥିଲି ସେ ତାର ଚାକିରି ଜୀବନରେ ସେପରି କୌଣସି ସେଭିଂସ ନଥିଲା। ସେ ସବୁ ଖର୍ଚ୍ଚ କରିଦେଉଥିଲା। ପରିବାର ବାହାରେ ତାର ଗୋଟିଏ ବିରାଟ ପରିବାର ଥିଲା, ଅଭାବୀ ଛାତ୍ରଙ୍କର ପରିବାର। କିଏ କଲେଜ ଦରମା ଦେଇପାରୁନାହିଁ, ହଷ୍ଟେଲ ଫିସ୍ ଦେଇପାରୁନାହିଁ, କାହା ଘରେ ରୋଗୀ ବିଧବା ମା, ଔଷଧ ଖର୍ଚ୍ଚ ଦେଇପାରୁନାହିଁ, ଭଲ ବିଶ୍ୱବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇଛି, ଆଡ଼ମିସନ ଫିସ୍ ଦେଇପାରୁନାହିଁ, କେହି ସର୍ବଭାରତୀୟ ସେବାରେ ସାକ୍ଷାତକାରକୁ ଯିବ, ଉପଯୁକ୍ତ ପୋଷାକ ନାହିଁ। ଏ ସମସ୍ତଙ୍କର ଚାହିଦା ପୂରଣ କରୁଥିଲା, ଦରକାର ପଡ଼ିଲେ ଏଥିପାଇଁ ଧାର କରି ଚାହିଦା ପୂରଣ କରୁଥିଲା। ସେଦିନଗୁଡ଼ିକ ତ ମନେ ପଡ଼ୁଛି ଯେତେବେଳେ ତା ଶରଣାଗତ ଯୁବକ ଯୁବତୀଙ୍କୁ ସେମାନଙ୍କର ପରିବାରର ସମସ୍ତ ବିରୋଧ ସତ୍ତ୍ୱେ ନିଜ ଖର୍ଚ୍ଚରେ ସେମାନଙ୍କର ବିବାହ କରାଉଥିଲା ଓ ନିଜ ଉଚ୍ଚ ଜାତିର ମୁରବୀମାନଙ୍କର ଗାଳି ଗୁଲଜର ଶିକାର ହେଉଥିଲା। ପଇସା କିଛି ବଳୁନଥିଲା। ପତ୍ନୀ ତନୁଶ୍ରୀ ବାରମ୍ବାର ସତର୍କ କରାଇ ଦେଇଥିଲେ ଝିଅଟି ସାନ, ତାର ବିବାହଘର ତ କରିବାକୁ ହେବ, କିଛି ସଞ୍ଚୟ କରିବାକୁ ହେବ। ତନୁଶ୍ରୀ କିଛି ସଞ୍ଚୟ କରିଥିଲେ ଅଶ୍ରୁମୋଚନଙ୍କ ଅଜାଣତରେ, ଅବଶ୍ୟ ବେଶୀ ନୁହେଁ, କିନ୍ତୁ ସେ 500,000 ସବୁ ତ ହଠାତ୍ ଅଚଳ ହୋଇଗଲା। ସେଇ ଝିଅଟି ଅଭିଆଡ଼ି ରହିଯାଇଛି, ଅଶ୍ରୁମୋଚନର ଶବଧାରରେ ବସିଛି, ତାହାରି କୋହ ମଝିରେ ମଝିରେ ଶୁଭୁଛି। ତନୁଶ୍ରୀଙ୍କର ଲୁହ ପଥର ହୋଇଯାଇଥିଲା। ସେ ଅଶ୍ରୁମୋଚନଙ୍କ ମୁହଁକୁ ଅନାଇ ନିର୍ବାକ ବସିଥିଲେ। କଲେଜରେ ଅଶ୍ରୁମୋଚନ ତାଙ୍କର ସାର୍ ଥିଲେ, ମନସ୍ତତ୍ତ୍ୱର ଅଧ୍ୟାପକ, ଅତି ପ୍ରିୟ ଥିଲେ ଛାତ୍ରଛାତ୍ରୀଙ୍କର, ଅତ୍ୟନ୍ତ ଆକର୍ଷଣୀୟ ଥିଲା ତାଙ୍କର ପଢ଼ାଇବାର ଢଙ୍ଗ। ତନୁଶ୍ରୀ ପାଠ ବୁଝିବା ବାହାନାରେ ତାଙ୍କ କୋଠରୀକୁ ଅନେକ ଥର ଯାଇଛନ୍ତି। ସେ ବୋଧେ ବୁଝିପାରୁଥିଲେ ଅଶ୍ରୁମୋଚନ ଯେପରି ଅନ୍ୟାୟ ବସୁଥିଲେ ତାଙ୍କ ଆଗମନକୁ। ବେଳେବେଳେ ଅଶ୍ରୁମୋଚନ ବଢ଼ାଇ ଦେଇଥିଲେ ସେ ଲେଖିଥିବା କବିତାର କିଛି ଧାଡ଼ି, ପଚାରୁଥିଲେ କେମିତି ହୋଇଛି। ମନସ୍ତତ୍ତ୍ୱ ବିଜ୍ଞାନରେ ଅଶ୍ରୁମୋଚନ ପଢ଼ାଉଥିଲେ ଯେ ସମାନ ବୟସର ପୁଅ ଝିଅଙ୍କ ଭିତରେ ଝିଅମାନେ ଅଧିକ ପରିପକ୍ୱ ଓ ଅନ୍ୟର ମନ କଥାକୁ ପଢ଼ି ନେଇପାରନ୍ତି। ଅଶ୍ରୁମୋଚନ ବଢ଼ାଇଥିବା କବିତାର ଧାଡ଼ିକୁ ସେ ଠିକ୍ ବୁଝିପାରୁଥିଲେ ଅଶ୍ରୁମୋଚନଙ୍କ ମନ କଥା। କହିବାକୁ ପଡ଼ୁନଥିଲା ଯେ ସେମାନେ ପରସ୍ପରକୁ ଭଲ ପାଆନ୍ତି। ତନୁଶ୍ରୀଙ୍କ ପରିବାରର ସମ୍ମତି ଆସିଗଲା, ଅଶ୍ରୁମୋଚନ ଘରର ଜ୍ୱାଇଁ ହୋଇଗଲେ। ଏ ପ୍ରାୟ 30 ତଳର କଥା। ସେହି ସମ୍ପର୍କ ଆଜି ଛିନ୍ନ ହେଲା। ଅଶ୍ରୁମୋଚନ ତାଙ୍କର ଅଭ୍ୟାସ ହୋଇଯାଇଥିଲେ, ଅଶ୍ରୁମୋଚନଙ୍କ ବିନା ରହିବାର ଅଭ୍ୟାସ କରିବାକୁ ହେବ। ତନୁଶ୍ରୀ କୋହକୁ ଚାପି ଧରୁଥିଲେ। ତନୁଶ୍ରୀ ଜାଣିଥିଲେ ଯେ ପେନ୍ସନକୁ ନେଇ ଅଶ୍ରୁମୋଚନ ବିବ୍ରତ ରହୁଛନ୍ତି। ବିବ୍ରତ ନ ହେବା ପାଇଁ କହୁଥିଲେ, ସେ ଚଳାଇ ନେବେ ଅଳ୍ପରେ ସଂସାର, ଆଶ୍ୱାସନା ଦେଉଥିଲେ ଅଶ୍ରୁମୋଚନକୁ, କିନ୍ତୁ ବୋଧହୁଏ ଏହା ଯଥେଷ୍ଟ ହେଉନଥିଲା ବିବ୍ରତ ମନକୁ ଆଶ୍ୱସ୍ତ କରିବା ପାଇଁ। ମୁଁ ତାଙ୍କୁ ମନେ ପକାଇ ଦେଇଥିଲି ଯେ ସେ ଭୁବନେଶ୍ୱର ଯାଇ ସୁଶାନ୍ତଙ୍କୁ କହୁନାହାନ୍ତି ତାଙ୍କର ପେନ୍ସନ ସମସ୍ୟା ବିଷୟରେ। ସୁଶାନ୍ତ ସରକାରରେ ଏତେ ବଡ଼ ଅଫିସର, କ'ଣ କିଛି କରିପାରିବନି? ମୁଁ ଦେଖିଛି ସୁଶାନ୍ତକୁ ସେ କେତେ ଆପଣାର କରି ପାଳିଥିଲେ। ସୁଶାନ୍ତ ଯେପରି ତାଙ୍କ ଘରର ପିଲା ଥିଲା, ଘର ଭିତରକୁ ତାର ଯିବା ଆସିବା ଉପରେ କୌଣସି କଟକଣା ନଥିଲା। ତାର ସମସ୍ତ ଅଭାବକୁ ଅଶ୍ରୁମୋଚନ ପୂରଣ କରୁଥିଲେ କୌଣସି ପ୍ରଶ୍ନ ନକରି। ତାର ରୋଗିଣା ବିଧବା ମାଆର ଚଳିବା ପାଇଁ ମଧ୍ୟ ପଇସା ପଠାନ୍ତି। ସୁଶାନ୍ତ ଭଲ ଛାତ୍ର ଥିଲା, ତାର ପରୀକ୍ଷା ଫଳ ବାହାରିଲେ ମୁଁ ଦେଖିଛି କେତେ ଖୁସି ହୁଅନ୍ତି ଅଶ୍ରୁମୋଚନ ଓ କିପରି ମିଠା ବାଣ୍ଟନ୍ତି। ଆଉ ସେଦିନ ଯେଉଁଦିନ ଖବର ଆସିଲା ଯେ ସିଭିଲ ସର୍ଭିସ ଲିଖିତ ପରୀକ୍ଷାରେ ସୁଶାନ୍ତ ଉତ୍ତୀର୍ଣ୍ଣ ହୋଇଛି, ଅଶ୍ରୁମୋଚନଙ୍କର ଖୁସି ନ ଦେଖିଲେ ଜାଣିହେବନି କେତେ ଖୁସି ହେଉଥିଲେ। ଇଣ୍ଟରଭ୍ୟୁକୁ ଯିବ ସୁଶାନ୍ତ, ସହରର ସବୁଠାରୁ ଭଲ ଟେଲରିଂ ଦୋକାନରେ ନେଇଗଲେ ସୁଶାନ୍ତକୁ, ସୁଟ୍ ସିଲାଇବା ପାଇଁ ଅର୍ଡର ଦେଇଦେଲେ। ସୁଶାନ୍ତ ନିରାଶ କଲା ନାହିଁ ଅଶ୍ରୁମୋଚନଙ୍କୁ, ସିଏ IAS ହେଲା। ସେଦିନ ଭୋଜି ଦେଇଦେଲେ ଅଶ୍ରୁମୋଚନ। ସୁଶାନ୍ତ ଅଶ୍ରୁମୋଚନର ପାଦ ଛୁଇଁ ସମସ୍ତଙ୍କ ଆଗରେ ପ୍ରଣାମ କଲା, ତନୁଶ୍ରୀଙ୍କୁ ମଧ୍ୟ ପ୍ରଣାମ କଲା। ଆମେ ଯେଉଁମାନେ ତାର ଅଧ୍ୟାପକ ଥିଲୁ ସମସ୍ତଙ୍କୁ ସେହି ସମ୍ମାନ।
ଆମେ ଅଭିଭୂତ ହୋଇଥିଲୁ ଏକ ସାର୍ଥକ ଛାତ୍ରଟିଏ ସୃଷ୍ଟି କରିପାରୁଛୁ ବୋଲି, ସମାଜକୁ ଏକ ଉତ୍ତମ ଯୋଗ୍ୟ ବ୍ୟକ୍ତିଟିଏ ଦେଇଛୁ ବୋଲି। ଏତେ ଅବସରରେ 20 ବର୍ଷ ବିତିଗଲାଣି। ସରକାରୀ କଳରେ ସୁଶାନ୍ତ ଉପରକୁ ଉପରକୁ ଉଠିଛି, ବହୁ ଉଚ୍ଚ ପଦବୀରେ ଆସୀନ ହୋଇଛି। ଆସିଲେ ଦେଖା କରେ, କିନ୍ତୁ ଅଶ୍ରୁମୋଚନ କେବେ ତା ଦପ୍ତରକୁ ଯାଇଥିବା ବା କୌଣସି କାମ ପାଇଁ ଅନୁରୋଧ କରିବା ମୁଁ ଜାଣିନାହିଁ। ଖୋଲା ହୃଦୟର ମଣିଷ ଅଶ୍ରୁମୋଚନ, କିଛି ଲୁଚାଛପା କରି ନାହାନ୍ତି ସେ। ତନୁଶ୍ରୀଙ୍କଠାରୁ ଜାଣିଲି ଯେ 2 ଦିନ ତଳେ ଅଶ୍ରୁମୋଚନ ଯାଇଥିଲେ ସୁଶାନ୍ତ ପାଖକୁ, ଆଉ ଫେରି ବେଶ ବିଷନ୍ନ ଦିଶୁଥିଲେ। ତନୁଶ୍ରୀ ପଚାରିଥିଲେ ସୁଶାନ୍ତ କ'ଣ କହିଲା। ନିରୁତ୍ତର ଅଶ୍ରୁମୋଚନକୁ ବାରମ୍ବାର ପଚାରୁଥିଲେ। ତନୁଶ୍ରୀଙ୍କ ମନକୁ ପାପ ଛୁଇଁଥିଲା। ଅଶ୍ରୁମୋଚନକୁ ହଲାଇ ଦେଇ ତନୁଶ୍ରୀ, କ'ଣ ଶୁଭୁ ନାହିଁ, ହଁ କହିଲ। ଅଶ୍ରୁମୋଚନ ସ୍ୱରରେ ବିରକ୍ତି ଉଦ୍ବିଗ୍ନ। ତନୁଶ୍ରୀ ପୁଣି ପଚାରିଲା, କ'ଣ କହିଲା। କହିଲା ଆସିବା ପୂର୍ବରୁ ଆପଏଣ୍ଟମେଣ୍ଟ ନେଇ ଆସିବେ, ରୁଦ୍ଧ କଣ୍ଠରେ କହିଲେ ଅଶ୍ରୁମୋଚନ। ତନୁଶ୍ରୀ ନଥକିନା ବସି ପଡ଼ିଲେ ଖଟ ଉପରେ। କହିଲେ, କ'ଣ କହୁଛ, ସୁଶାନ୍ତ ଏହା କହିଲ। ଏବେ ତନୁଶ୍ରୀ ବୁଝୁଥିଲେ ଅଶ୍ରୁମୋଚନ କାହିଁକି ବିଷନ୍ନ ଦିଶୁଥିଲେ। ଯେଉଁ ସୁଶାନ୍ତ ପାଇଁ ତାଙ୍କ ଘର ସବୁବେଳେ ମେଲା ରହୁଥିଲା, ତାଠାରୁ ଏପରି ବ୍ୟବହାର ନିଶ୍ଚୟ ଅପ୍ରତ୍ୟାଶିତ ଥିଲା। କିନ୍ତୁ ତନୁଶ୍ରୀଙ୍କର ମର୍ମ ବେଦନା ଅଶ୍ରୁମୋଚନ ବୁଝୁଥିଲେ। ନିଜ ମନର ବେଦନାକୁ ଚାପି ଦେଇ ପରିସ୍ଥିତିକୁ ହାଲୁକା କରିବା ପାଇଁ ଅଶ୍ରୁମୋଚନ କହିଲେ, ତନୁ, ସୁଶାନ୍ତ ବଡ଼ ସରକାରୀ ଅଫିସର, ତାର ଦାୟିତ୍ୱ ବହୁତ, ତେଣୁ ହଠାତ୍ କେହି ଜଣେ ପହଞ୍ଚିଗଲେ ତାର ନିର୍ଦ୍ଧାରିତ କାର୍ଯ୍ୟରେ ବ୍ୟାହତ ହେବନି, ସେଥିପାଇଁ ସେ ମୋତେ କହିଥିବା ଆପଏଣ୍ଟମେଣ୍ଟ ନେଇ ଆସିବା ପାଇଁ। ତନୁଶ୍ରୀ ଲୋତକ ଭରା ଆଖିକୁ ତଳକୁ କରି କହିଲା, ସୁଶାନ୍ତ ପାଇଁ ତୁମେ ତ କେହି ଜଣେ ନୁହେଁ। ତନୁଶ୍ରୀଙ୍କର ଏହି ପ୍ରତିକ୍ରିୟାର କୌଣସି ଉତ୍ତର ଅଶ୍ରୁମୋଚନଙ୍କ ପାଖରେ ନଥିଲା। ମୁଁ ଭାବୁଥିଲି ତନୁଶ୍ରୀ ଠିକ୍ କହିଥିଲେ, ସୁଶାନ୍ତ ପାଇଁ ଅଶ୍ରୁମୋଚନ ନିଜକୁ କେହି ଜଣେ ବ୍ୟକ୍ତିବର୍ଗରେ କିପରି ରଖୁଥିଲେ। ମୁଁ ବୁଝିପାରିଥିଲି ମନ ଭିତରେ ବହୁ ଆବେଗକୁ ଚପାଇ ସେ ତନୁଶ୍ରୀଙ୍କୁ ବୁଝାଇବା ପାଇଁ କହିଥିଲେ, ନା ନିଜକୁ ବୁଝାଇବା ପାଇଁ କହୁଥିଲେ। ମୁଁ ଯେତେଦୂର ଅଶ୍ରୁମୋଚନଙ୍କର କବି ପ୍ରାଣ ସହ ପରିଚିତ ଥିଲି, ତାଙ୍କର ଆବେଗ ସହ ପରିଚିତ ଥିଲି, ସେ ନିଶ୍ଚୟ ଅସଫଳ ଚେଷ୍ଟା କରୁଥିଲେ ସୁଶାନ୍ତ ପାଇଁ। କେହି ଜଣେ ହୋଇଯିବାକୁ ସୁଶାନ୍ତ ସହ ତାଙ୍କର ସମ୍ପର୍କ ଯେ ଖାସ ନୁହେଁ, ଏହାକୁ ସ୍ୱୀକାର କରିବ। ସମୟର ପ୍ରବାହରେ ଫରକ ପ୍ରତିଷ୍ଠାରେ ସୁଶାନ୍ତ ସହ ଖାସ ସମ୍ପର୍କ ଯେ ଅଶ୍ରୁମୋଚନଙ୍କ ଅଜାଣତରେ ତାର ଚମକ ହଜାଇ ଦେଇଛି, ତାହା ପ୍ରତି ଅଶ୍ରୁମୋଚନ ବୋଧେ ସଚେତନ ନଥିଲେ। ସୁଶାନ୍ତ ମନେ ପକାଇଦେଲା ଆପଏଣ୍ଟମେଣ୍ଟ ନେଇ ଆସିବା ପାଇଁ ତାଗିଦ କରି। ଅଶ୍ରୁମୋଚନଙ୍କର କବି ପ୍ରାଣ ନରମ ହୃଦୟଟି ବୋଧେ ଏପରି ଆପଏଣ୍ଟମେଣ୍ଟ ଅନାବଶ୍ୟକ ବୋଲି ସ୍ଥିର କରିଦେଲା ଓ ସବୁଦିନ ପାଇଁ ବନ୍ଦ ହୋଇଗଲା।